ଅପରେସନ୍ ଗ୍ରୀନ୍ କ୍ଲିନର ଆଜି ହେଉଛି ପ୍ରଥମ ଦିନ। ସାରିଆପଲ୍ଲୀ ଗ୍ରାମ ଜଙ୍ଗଲର 22 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ। କିଛିଦିନ ପାଇଁ ବନ୍ଦ ଥିବା ଅପରେସନ୍ ଗ୍ରୀନ୍ କ୍ଲିନ୍ ଆଜିଠୁ ପୁନଃ ଆରମ୍ଭ ହୋଇଛି। ପ୍ରଥମ ଦିନରେ ନନ୍ଦପୁର ଉପଖଣ୍ଡ ପୁଲିସ୍ ଅଧିକାରୀଙ୍କ ନେତୃତ୍ୱରେ ଅବକାରୀ ବିଭାଗ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ, ପାଡ଼ୁଅ ପୁଲିସ୍, ଏପିଆର୍ ଓ ଡିଭିଏଫ୍ ବାହିନୀର ମିଳିତ ଚଢ଼ାଉ ଦଳ ନନ୍ଦପୁର ବ୍ଲକ ପାଡ଼ୁଆ ଥାନା ପାନ୍ଥଲୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ସାରିଆପାଲି ଗ୍ରାମ ନିକଟସ୍ଥ ଜଙ୍ଗଲରୁ 22 ଏକର ଜମିରେ ଚାଷ ହୋଇଥିବା 26,400 ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛନ୍ତି। ନଷ୍ଟ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ ହେବ ବୋଲି ଉପସ୍ଥିତ ଜିଲ୍ଲା ଅବକାରୀ ଆରକ୍ଷୀ ଅଧିକାରୀ ଶାନ୍ତି ମାରାଣ୍ଡି କହିଛନ୍ତି। ଆଜିର ଚଢ଼ାଉ ଦଳରେ ନନ୍ଦପୁର ଉପଖଣ୍ଡ ପୁଲିସ୍ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, ଜିଲ୍ଲା ଅବକାରୀ ନିରୀକ୍ଷକ ଶାନ୍ତି ମାରାଣ୍ଡି, ନନ୍ଦପୁର ଅତିରିକ୍ତ ତହସିଲଦାର ସୀମାଞ୍ଚଳ ପାତ୍ର, ଅବକାରୀ ନିରୀକ୍ଷକ ପ୍ରମୋଦ କୁମାର ବାଣୁଆ, ତେଜସ୍ୱିନୀ ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ, ଖଗେଶ୍ୱର କୋଟା, ପାଡ଼ୁଆ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ସମେତ ଜଙ୍ଗଲ ପୁଲିସ୍ର ଏପିଆର୍ ଓ ଡିଭିଏଫ୍ ବାହିନୀ ଉପସ୍ଥିତ ଥିଲେ। ରାସ୍ତାରେ ଗଞ୍ଜେଇ ଚୋରାଚାଲାଣ ରୋକିବା ଅପେକ୍ଷା ଚାଷ ହୋଇଥିବା ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ପ୍ରକାରେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ନନ୍ଦପୁର ଉପଖଣ୍ଡ ପୁଲିସ୍ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି। ବର୍ଷେ ହେବ ପୁଣି ଆରମ୍ଭ ହୋଇଛି ପରିଚୟ କାର୍ଯ୍ୟ କରୁଛି। କେତେ ଏକର କରୁଛି ଆଉ କି ଭଳିଆ ସ୍ଥିତି ଦେଇଛି? ଆଜି ଆମର ପ୍ରଥମେ ଯେଉଁ ଅପରେସନ୍ ଗ୍ରୀନ୍ କ୍ଲିନ୍, ଯେଉଁ ଡେଷ୍ଟ୍ରକ୍ସନ୍ ଅଫ୍ ହେମ୍ପ କଲ୍ଟିଭେସନ୍, ଆଜି କୋରାପୁଟ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି। ଏଟା ଆମେ ଆରମ୍ଭ କରିଥିଲୁ ପ୍ରିଭିୟସ୍ ଏହା ପୂର୍ବରୁ ଆମର ଗୋଟେ ପ୍ରାୟର ସର୍ଭେ ହେଇଥିଲା, ଡ୍ରୋନ୍ ସର୍ଭେ ବି କରାହେଇଥିଲା, ସାଟେଲାଇଟ୍ ଇମେଜରେ ବି ସର୍ଭେ କରାହେଇଥିଲା। ସର୍ଭେ ପରେ ଆମେ ଜାଣିବାକୁ ପାଇଥିଲୁ ଯେ ସେଇଟା ଗୋଟେ ହ୍ୟୁଜ୍ ପ୍ୟାଚେସ୍ର ଅଛି, ଗ୍ରୀନ୍ ପ୍ୟାଚେସ୍ ଅଛି। ତେଣୁ ସେଇ ଅନୁସାରେ ଆମେ ଆଜି ପ୍ରୋସିଡ୍ କରିଥିଲୁ। ଟୋଟାଲ୍ ଗୋଟେ ଜଏଣ୍ଟ ଏଫର୍ଟରେ ଆମର ଏକ୍ସାଇଜ୍ ଟିମ୍ ଥିଲେ, ଆମର ରେଭିନ୍ୟୁ ଅଫିସିଆଲ୍ସ ଥିଲେ, ଆମର ଥିଲେ ଫରେଷ୍ଟ ଅଫିସିଆଲ୍ସ ଥିଲେ, ପାଡ଼ୁଆ ପୋଲିସ୍ ଷ୍ଟାଫ୍, ନନ୍ଦପୁର ପୋଲିସ୍ ଷ୍ଟାଫ୍, ସମସ୍ତଙ୍କର ମିଳିତ ଅଭିଯାନରେ ଆଜି ଅପରେସନ୍ କ୍ଲିନ୍ କ୍ଲିନ୍ ଷ୍ଟାର୍ଟ ହେଲା। ସେଥିରେ ଆମେ ଆଜି 22 ଏକର ଚାଷ ଜମିରୁ ଯେଉଁ ହେଇଥିଲା ଇଲିଗାଲ୍ ହେମ୍ପ କମ୍ପ୍ଲିଟ୍ କଲ୍ଟିଭେସନ୍ ହେଇଥିଲା, ସେଥିରୁ 26,400 ପ୍ଲାଣ୍ଟ ଡେଷ୍ଟ୍ରୟ କରାହେଇକି ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ ତାକୁ ପୋଡ଼ିକି ସେଠି ନଷ୍ଟ କରିଦିଆହେଲା। ନାଇଁ, ଏଟା ଯେଉଁ ଆର୍ଆଇ ଯେଉଁ ରିପୋର୍ଟ ଦେଉଥିଲେ ସେଟା କମ୍ପ୍ଲିଟଲି ସେଟା ଅଣ୍ଡରଗୁଡ଼ା ଯେଉଁ ରିଜର୍ଭ ଫରେଷ୍ଟ ଏରିଆ ଅଛି, ଆଉ ସେଟା ହେଉଛି ସେଇ ଏରିଆରେ ଆସୁଛି। ସେଟା ସାରିଆପଲ୍ଲୀ ଭିଲେଜ୍ ଆଉ ଅଣ୍ଡରଗୁଡ଼ା ରିଜର୍ଭ ଫରେଷ୍ଟ ଏରିଆ ପାଡ଼ୁଆ ପୋଲିସ୍ ଷ୍ଟେସନ୍ ଅଣ୍ଡରରେ ଆସୁଛି। ହଁ, ସେ ସ୍ଥାନରୁ ବହୁତ ଏକର ହେଇଥିଲା, କିନ୍ତୁ ଏଥର ଯାହା ଆମର ସର୍ଭେ କହୁଛି ଏଥର କିଛି ଚାଷ ପରିମାଣ କମିଛି। ମୋଷ୍ଟ ପ୍ରୋବାବ୍ଲି ଆମର ଯେଉଁ ଏନ୍ଫୋର୍ସମେଣ୍ଟ ହେଇଥିଲା ସେଟା ଗୋଟେ ରିଜିନ୍ ହେଇପାରେ, ଯେଉଁଥିପାଇଁ ସେମାନେ ଟିକେ ଡିସ୍ଇଣ୍ଟରେଷ୍ଟେଡ୍ ହେଇଛନ୍ତି, ଆଉ କେତେଜଣ ଲୋକ ବି ଫରୱାର୍ଡ଼ ହେଇଥିଲେ, ସେଥିପାଇଁ ଡିସ୍ଇଣ୍ଟରେଷ୍ଟେଡ୍ ହେଇକି ବୋଧେ ସେମାନେ ଚାଷ ଏଥର ଟିକେ କମିଛି। ସବଷ୍ଟାନ୍ସିଆଲି ମୋର ନିୟର ଆବାଉଟ 50% ଚାଷ କମିଛି ସେଇ ଏରିଆର। ଅଦର ଏରିଆର ସର୍ଭେ ଚାଲିଛି, ଆମେ ସେଇ ଅନୁସାରେ ଆମର ଆଗକୁ ପନ୍ଥା ସେଇ ଅନୁସାରେ ଚାଲିବ।